ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ହିନ୍ଦୀ ଶିକ୍ଷା କରି କିପରି 20ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ସହଜରେ ପାଇପାରିବେ। ଭାରତୀୟ ସମ୍ବିଧାନ ଧାରା 343(1) ଅନୁସାରେ ଭାରତର ରାଜଭାଷା ବା ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ ଏବଂ ଲିପି ହେଉଛି ଦେବନାଗରୀ। ସରକାରୀ ସ୍ତରରେ ହିନ୍ଦୀ ଭାଷାର ବ୍ୟବହାର ବଢ଼ାଇବା ପାଇଁ ଭାରତ ସରକାରଙ୍କ ଗୃହ ମନ୍ତ୍ରଣାଳୟ ତରଫରୁ କେନ୍ଦ୍ରୀୟ ହିନ୍ଦୀ ପ୍ରଶିକ୍ଷଣ ସଂସ୍ଥାନ କର୍ମଚାରୀମାନଙ୍କ ପାଇଁ ହିନ୍ଦୀ ପ୍ରଶିକ୍ଷଣ ଏବଂ ପରୀକ୍ଷା କରାଇଥାଏ। ଏହି ଯୋଜନା ମାଧ୍ୟମରେ ଭାରତ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ତଥା ଭାରତ ସରକାରଙ୍କ ନିୟନ୍ତ୍ରଣାଧୀନ ସମସ୍ତ ନିଗମ, ଉପକ୍ରମ, ବ୍ୟାଙ୍କ, କମ୍ପାନୀ ଆଦି ଇତ୍ୟାଦିର କର୍ମଚାରୀ ହିନ୍ଦୀ ଭାଷା ଶିକ୍ଷା କରିଥାନ୍ତି। ଏହି ଯୋଜନା ଅନ୍ତର୍ଗତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା କର୍ମଚାରୀମାନଙ୍କୁ ଭାରତ ସରକାରଙ୍କ ତରଫରୁ ଆର୍ଥିକ ପ୍ରୋତ୍ସାହନ ମିଳିଥାଏ। ଓଡ଼ିଆ ଭାଷୀ କର୍ମଚାରୀମାନେ ଏହି ଯୋଜନା ଅନ୍ତର୍ଗତ ହିନ୍ଦୀ ପ୍ରଶିକ୍ଷଣ ଯୋଜନା ପ୍ରବୀଣ ଏବଂ ପ୍ରଜ୍ଞାର ପ୍ରଶିକ୍ଷଣ ନେଇପାରିବେ। ଏଥିପାଇଁ କେଉଁ ଓଡ଼ିଆ ଭାଷୀ କର୍ମଚାରୀମାନେ ଉପଯୁକ୍ତ ହେବେ? ଏକ, ମାଟ୍ରିକ ସ୍ତରରେ ହିନ୍ଦୀ ପଢ଼ିନଥିବେ କିମ୍ବା ପରୀକ୍ଷା ଦେଇନଥିବେ। ଦୁଇ, ମାଟ୍ରିକ ସ୍ତରରେ ସଂସ୍କୃତ ପରୀକ୍ଷା ଦେବନାଗରୀ ଲିପିରେ ଦେଇନଥିବେ। ଆପଣମାନେ ଭାରତ ସରକାରଙ୍କ ଏହି ଯୋଜନାର ଲାଭ ନିଅନ୍ତୁ ଏବଂ ହିନ୍ଦୀ ଶିକ୍ଷା କରନ୍ତୁ। ହିନ୍ଦୀ ଭାଷାର ପ୍ରାରମ୍ଭିକ ତଥା ବ୍ୟବହାରିକ ପରିଚୟ ପାଇଁ ଏହି ଚ୍ୟାନେଲରେ ଏକ ସିରିଜ୍ ଆସିବ, ତାହାକୁ ନିଶ୍ଚୟ ଦେଖିବେ। ଧନ୍ୟବାଦ।